ସବୁ ଜିନିଷ ସ୍ପଷ୍ଟ ହେଇଯାଇଛି, ସବୁ ଜିନିଷର ପ୍ରମାଣ ମଧ୍ୟ ଲୋକଙ୍କ ଆଗରେ ରହିଛି, ପୋଲିସ ଆଗରେ ରହିଛି, ମୁଖ୍ୟମନ୍ତ୍ରୀଙ୍କ ଆଗରେ ରହିଛି। ଯୋଉ ଲୋକ ପ୍ରମାଣକୁ ଦେଖିକି ବୁଝିପାରୁଛି ତାକୁ କୌଣସି ପ୍ରମାଣ ଦରକାର ନାହିଁ, କିନ୍ତୁ ଯାହା ଯିଏ ନ୍ୟାୟ ଦବାକୁ ଚାହୁଁନି ତାକୁ ଯେତେ ପ୍ରମାଣ ଦେଲେ ବି ତାକୁ ପ୍ରମାଣ ନିଅଣ୍ଟ ହବ। ଇଏ ଯୋଉ ଘଟଣା ଘଟିଛି ଏଥିରେ ମନ୍ତ୍ରୀ ଅରୁଣ ସାହୁଙ୍କର କିଡନି ଚୋର ବାବୁଲି ନାୟକ ସହିତ ସିଧାସଳଖ ସମ୍ପର୍କ ରହିଛି, ଏହାର ପର୍ଦ୍ଦାଫାସ ହେଇସାରିଲାଣି ଓଡ଼ିଶାବାସୀଙ୍କ ସାମ୍ନାରେ, ବିଜୁ ଜନତା ଦଳକୁ ଦେଖାଯାଉ ନାହିଁ। ଦ୍ୱିତୀୟ କଥା ରହିଲା ସୌମ୍ୟ ବାବୁଙ୍କ କଥା। ସୌମ୍ୟ ବାବୁ ଗୋଟେ ଦିଆଡୁଆ କାମ କରୁଥିବା ଦଲାଲି କରୁଛନ୍ତି, ଗୋଟେ ପଟେ ସିଏ ସମ୍ବାଦର ସମ୍ପାଦକ ହିସାବରେ ତାଙ୍କ ଖବରକାଗଜରେ ନିଜେ ଏଡିଟୋରିଆଲ ଲେଖୁଛନ୍ତି ଯେ ପରୀକୁ ନ୍ୟାୟ କେବେ ମିଳିବ, ପରୀ ଯଦି ମୋ ଝିଅ ହେଇଥାନ୍ତା ମୁଁ କଣ ଚୁପ୍ ବସିଥାନ୍ତି, ପରୀକୁ ମନ୍ତ୍ରୀ ଅରୁଣ ସାହୁ ଘଣ୍ଟା ଘୋଡ଼ାଉଛନ୍ତି, ଇଏ ସମ୍ପାଦକ ଏଡିଟର ସୌମ୍ୟ ପଟ୍ଟନାୟକ କହୁଛନ୍ତି। ଅପର ପକ୍ଷରେ ବିଧାୟକ ଖଣ୍ଡପଡ଼ା ବିଧାୟକ ସୌମ୍ୟ ପଟ୍ଟନାୟକ କହୁଛନ୍ତି ଯେ ଏଇଟା ଗୋଟେ ଛୋଟ ଅଘଟଣ, ପୋଲିସ କଣ କିଛି କହିଲାଣି, ଯେତେବେଳେ ତଦନ୍ତ ହବ ସେତେବେଳେ ଜଣାପଡ଼ିବ। ନାଇଁ, ଆମେ ତ ମୂଳରୁ ଆମର ଏସ୍ଆଇଟି କେବେ ବି ଆମର ଦାବି ନଥିଲା, ଆଉ ଆମେ ସିବିଆଇ ମୂଳରୁ ଦାବି କରିଛୁ, କାରଣ ଏସ୍ଆଇଟିରେ ବି ଯୋଉ ପୋଲିସ ଅଫିସର ମାନେ ରୁହନ୍ତି ସେମାନେ ଓଡ଼ିଶା ପୋଲିସରୁ ହିଁ ଡେପୁଟେଡ୍ ହେଇକି ଯାଇଥାନ୍ତି ଏସ୍ଆଇଟିକୁ, ତେଣୁ ଏସ୍ଆଇଟି ଉପରେ ଆମର କୌଣସି ଭରସା ନାହିଁ। ଏଇଥିପାଇଁ କି କାରଣ ଓଡ଼ିଶା ପୋଲିସ ହିଁ କେତେବେଳେ କ୍ରାଇମ୍ ବ୍ରାଞ୍ଚ, କେତେବେଳେ ଥାନାରେ ପୋଲିସ, କେତେବେଳେ ଏସ୍ଆଇଟି, ଏ ବିଭିନ୍ନ ସବୁ ଯୋଉ ରୂପରେ ଦେଖାଯାଆନ୍ତି, ତାଙ୍କର ଗୋଟେ ଉଦ୍ଦେଶ୍ୟ ସରକାରଙ୍କର ବିରୁଦ୍ଧରେ ତଥ୍ୟ ପ୍ରମାଣ ଆସୁଥିବା ତଥ୍ୟ ପ୍ରମାଣକୁ ଏମାନେ ଲୁଚେଇବେ, ତାକୁ ବାଟମାରଣା କରିବେ ତଦନ୍ତକୁ। ତ ଇଏ ଯୋଉ ଘଟଣାରେ ଅରୁଣ ସାହୁ ନିଜେ ସମ୍ପୃକ୍ତ ହେଇଥିବାରୁ ପ୍ରଥମେ ସର୍ବପ୍ରଥମେ ତ ଅରୁଣ ସାହୁଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ, ସିଏ ମନ୍ତ୍ରୀ ପଦରେ ରହିଲେ କେବେ ବି ତଦନ୍ତ ହେଇପାରିବନି, କିଏ ବି କରୁ, ଜଣେ ମନ୍ତ୍ରୀ ରହିବେ ତାଙ୍କ ବିରୁଦ୍ଧରେ ପୋଲିସଟା କଣ ଲେଖିବ, ତାଙ୍କ ଭିତରେ କି ତଦନ୍ତଟା ହବ, ସିଏ ତ ଏମିତି ଧମକଉଛନ୍ତି ଏବେ ବି।